ଭଲ ପାଇବାଟା ଗୋଟେ ଛଳନା ଥିଲା ବୋଲି ଯେତେବେଳେ ଗୋଟେ ମଣିଷ ଜାଣିପାରେ ତାର ସବୁ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ତାକୁ ତାପରେ ଜୀବନରେ କୌଣସି ଜିନିଷ ଉପରେ ବିଶ୍ୱାସ ବା ଭରସା ଆସେ। ଲଭ୍ ଇନ୍ ଲଣ୍ଡନ ଗୋଟେ ନୂଆ ଧାରା ଆରମ୍ଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଫିଲ୍ମ, ଆମ ପ୍ରଯୋଜକ ଦେବେନ୍ଦ୍ର ବାବୁ, ଆମର ମ୍ୟୁଜିକର ନବୀନ ଭଣ୍ଡାରୀ ବାବୁ ଏବଂ ଫିଲ୍ମ ସହିତ ଜଡ଼ିତ ସମସ୍ତେ ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି କଳାକାର ଆଣ୍ଡ ଆଜି ହେଉଛି ମ୍ୟୁଜିକ୍ ରିଲିଜ୍ ତାର। ତ ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ଆମର ସିଙ୍ଗର୍ସ, ମ୍ୟୁଜିସିଆନ୍ସ, ରେକର୍ଡିଷ୍ଟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଡେଡିକେଟେଡ୍ ମୋର ସବୁ ଫ୍ୟାନ୍ସମାନଙ୍କ ପାଇଁକି, ଫ୍ୟାନ୍ସମାନଙ୍କର ଭଲ ପାଇବା ପାଇଁକି। ଆଉ ଯଦି ଭଗବାନ କରନ୍ତି ଆପଣମାନଙ୍କର ଆଶୀର୍ବାଦ ରୁହେ, ଏ ଫିଲ୍ମ ଲୋକମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସାରା ପୃଥିବୀରେ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବାର ଗୋଟେ ନୂଆ ବାଟ ଖୋଲିବ, ନୂଆ ସାହସ ହେବ, ଅପରଚ୍ୟୁନିଟି ଫିଟିବ। ଆପଣମାନଙ୍କର ଆଶୀର୍ବାଦ ରହୁ, ଫିଲ୍ମ ଭଲ ଚାଲୁ। ଆଣ୍ଡ ଦୁଇ ଜଣ ଫିମେଲ୍ ଲିଡ୍ସ ପର୍ଟିକୁଲାରଲି ମୁଁ କହିବା ପାଇଁ ଚାହିଁବି ଫିଲ୍ମରେ ଆମର ଅଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ ଆଉ ସୌମ୍ୟା ସଚଦେବା। ବୋଥ୍ ହ୍ୟାଭ୍ ଡନ୍ ଟ୍ରେମେଣ୍ଡସ୍ଲି ବ୍ୟୁଟିଫୁଲ୍ ୱର୍କ ଇନ୍ ଦ ମୁଭି। ମୋର ଆଶା ଓ ବିଶ୍ୱାସ ଦୁଇ ଜଣ ଯାକ ଯେତିକି ପରିଶ୍ରମୀ, ଯେତିକି ଫୋକସ୍ ନିଜ କାମ ପାଇଁକି, ସେମାନେ ବହୁତ ଆଗକୁ ଯିବେ। ଆଣ୍ଡ ଇଟ୍ ହାଜ୍ ଅଲୱେଜ୍ ବିନ୍ ଅ ଫନ୍ ଆଣ୍ଡ ଅ ଲଭିଙ୍ଗ ମୋମେଣ୍ଟ ଫର୍ ମି ଟୁ ୱର୍କ ୱିଥ୍ ତାପସ ସରଗରିଆ, ଗିରିଶ ମହାନ୍ତି ଭାଇ, ସୁବ୍ରତ ଭାଇ ଡିଓପି, ରାଜେଶ ଭାଇ ଏଡିଟର, ସରୋଜ ଭାଇ ଆକ୍ଟର ଆଣ୍ଡ କାହା କାହା କଥା କହିଲେ ଯେତେ କହିଲେ ବି କମ୍ ପଡ଼ିବ। ଫିଲ୍ମ ଡାଇଲଗ୍ ହେଉଛି, ବିଶେଷ କରି ମୋ ଯୁବପିଢ଼ି ଭାଇ ଭଉଣୀମାନଙ୍କ ପାଇଁ କହିବି, ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ୍ ଜିନିଷ ହେଉଛି, ତା ଭିତରେ ବୁଡ଼ି ରହିଥିଲେ ସବୁ ସତ ଲାଗେ। ସତ କଥା, ପ୍ରେମରେ ଯଦି ଆପଣ ବୁଡ଼ିକି ରହିଲେ ସବୁ ସତ ଲାଗେ, କିନ୍ତୁ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ। ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ସମୟ ଆସେ ଯେଉଁ ସମୟରେ ଭଲ ପାଇବାଟା ଗୋଟେ ଛଳନା ଥିଲା ବୋଲି ଯେତେବେଳେ ଗୋଟେ ମଣିଷ ଜାଣିପାରେ ତାର ସବୁ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ତାକୁ ତାପରେ ଜୀବନରେ କୌଣସି ଜିନିଷ ଉପରେ ବିଶ୍ୱାସ ବା ଭରସା ଆସେ।